ହାଲୋ ମୋର ଝିଆଳିଆ ସାଙ୍ଗମାନେ, ଆଜି ମୋ ଦିଅର ମୋତେ ଲଙ୍ଗଳା କରି ନିର୍ଧୁମ ଗେଇଲା। ଛୋଟ ଛୁଆଟିଏ ଏଭଳି ଗେଇଛି ମୋ ଗାଣ୍ଡି ପୁରା ଦର୍ଜ କରିଦେଇଛି। ସବୁବେଳେ ଭାଉଜ ଭାଉଜ କହି ମୋ ସାଙ୍ଗେ ଇଙ୍ଗିତ କରି ଲାଗେ, କିନ୍ତୁ ତାହାର ଏମିତି ଦୁଃସାହସ ଅଛି ବୋଲି ମୁଁ କେମିତି ଜାଣିବି। ଛୁଆଟିର ବୟସ ମାତ୍ର 15ରୁ 16 ବର୍ଷ ହେବ। ଏତେ ଛୁଆବେଳୁ ଏଡ଼େ ବଡ଼ ବାଣ୍ଡ ରଖିଛି ମୁଁ କେବେ ଭାବିନଥିଲି। ମୋତେ ଅମଣିଷ ଭଳି ଗେଇଛି, ପୁରା ମୋ ବିଆ ଚାଟି ଦୁଧ ଗାଣ୍ଡି ସବୁଥିରେ ମୋତେ ଗେଇଛି। ପୁରା କହିଲା ଭାଉଜ ପୁରା ଜବରଦସ୍ତ ମାଲ ହେଇଛ, ଆଜି ତୁମକୁ ନିର୍ଘାତ ଗେଇକି ଶାନ୍ତି କରିଦେବି। ଭାଇ ଦିନେ ତୁମକୁ ସେମିତି ଗେଇ ନଥିବେ। ତ ଚାଲନ୍ତୁ କେମିତି ମୁଁ ଗିଆଁ ଖାଇଗଲି ଆମ ପଡ଼ୋଶୀ ଦିଅରଠାରୁ ଆପଣଙ୍କୁ କହିବି। କଥାଟା ଶୁଣିଲେ ଭାରି ଅଜବ ଲାଗୁଥିବ, କିନ୍ତୁ କଥାଟା ପୁରା ସତ। ସିଏ ମୋତେ ଯେଉଁପରି ଗେଇଛି ମୋ ବିଆ ଏପର୍ଯ୍ୟନ୍ତ ଦର୍ଜ କମିବାକୁ ନାହିଁ। ମୋ ସ୍ୱାମୀ, କାରଣ ମୋ ସ୍ୱାମୀ ଘରେ ଜମା ବେଶୀ ଟାଇମ୍ ରୁହନ୍ତିନି। ମାଲକାନଗିରିରେ ତାଙ୍କର ପୋଷ୍ଟାଲ ଜବ୍, ତ ସେଥିପାଇଁ ସିଏ ବହୁତ ଟାଇମ୍ ବାହାରକୁ ଯାଆନ୍ତି। ମାସ ଅଧକୁ ଥରେ ଗାଁକୁ ଆସନ୍ତି। ଆଉ ସିଏ ବି ଯେଉଁ ଗିଆଗି ଆପଣମାନେ ଜାଣିଥିବେ, ମୋତେ ତ ଜମା ବି ଭଲ ଲାଗେନି। ଆଉ ଏମିତି ମୋ ମନ ଖରାପ କରି ସବୁବେଳେ ରୁହେ। ଏଇ ଯେଉଁ ସାନ ଦିଅରଟା ସବୁବେଳେ ଆମ ଘରକୁ ଆସେ, ସବୁବେଳେ ଆସିବ ଭାଉଜ ଭାଉଜ କହି ମୋ ସାଙ୍ଗେ ଲାଗିବ। କେତେବେଳେ ମଣ୍ଟାକୁ ଚିମୁଡ଼ି ଦେଇ ପଳେଇବ, ତା ପଛପଟୁ କୁଣ୍ଡେଇ ଦେବ, କହିବ ଭାଉଜ କେତେ ମୋଟା ହେଇଗଲାଣି। ମୁଁ ତାକୁ ଛୋଟ ଛୁଆ ଭାବି ଇଙ୍ଗିତରେ କୁହେ, କାହିଁ ତମେ କ'ଣ ହଲଉଛ ନା କ'ଣ, ଝଡ଼ି ଯାଉଛ? ସିଏ କହିଲା ହଁ ଭାଉଜ ତମ କଥା ଭାବିକି ମୁଁ ଝଡ଼ି ଯାଉଛି। ଆଉ ତମେ ତ ଯେଉଁଭଳି ଦୁଧ ଗାଣ୍ଡି ରଖିଛ, ଯିଏ ନାହିଁ ସିଏ ଦେଖି ତୁମକୁ ହଲେଇକି ବାଣ୍ଡ ଝଡ଼ିଯିବ। ଆଉ ମୁଁ କ'ଣ, ସମସ୍ତେ ତ ଝଡ଼ିଗଲାଣି ତୁମକୁ ହଲେଇ ହଲେଇ ଦେଖିକି ତୁମ ଦୁଧ ବିଆକୁ। ଆମେ ଟିକେ ଖୋଲାଳିଆ ଲୋକ, ତ ତେଣୁକରି ମୁଁ ମୋ ଦିଅର ସାଙ୍ଗେ ସଦାବେଳେ ଖୋଲିକି କଥାବାର୍ତ୍ତା ହୁଏ। ଇଙ୍ଗିତ କରି ପୁରା ବିଧୁଆ କଥାବାର୍ତ୍ତା ତା ସହ ହୁଏ। ସବୁବେଳେ ତାକୁ ଦେଖି ଦେଖି କୁହେ ଯେ ଆରେ ତମେ ତ ବହୁତ ସରୁଆ, ସବୁବେଳେ ହଲଉଛ, ଦନ୍ଦା ବିମ୍ବୁଡ଼ିକୁ ବୀଜ ଗୁଡ଼ା ଦେଉଛ। ଆଉ ତମେ ସରୁ ହେବନି ଆଉ କ'ଣ ମୁଁ ସରୁ ହେବି? ଦେଖ ମୁଁ କେମିତି ମୋଟା ହେଇଛି। ସାନ ଦିଅର ସେଠି କହୁଛି ହଁ ଭାଉଜ ତମ ଗାଣ୍ଡି ପୁରା ମେଲା ହେଇଗଲାଣି ଫୁଲିକି, ଭାଇ ବୋଧେ ଘେଉଛନ୍ତି ତୁମକୁ ବହୁତ। ସେଇଠୁ ମୁଁ କହିଲି ଆରେ ନାଇଁ ପାଗଲ, ଭାଇ ଜମା ଘେଉନାହାନ୍ତି, ମାସକୁ ଥରେ ଆଉଛନ୍ତି ଆଉ ଗେଇ ଦେଇ ଯାଉଛନ୍ତି। ସିଏ କେଉଁ ଗିଆ ଯେ ମୋତେ ଜମା ତ ଭଲ ଲାଗେନି। ମୁଁ ପୁରା ଏ କଥା ଶୁଣି ପୁରା ଲାଳେଇ ଗଲାଣି। ମୋ ବିଆ ପୁରା ଗରମ ହେଇଗଲାଣି। ସେତେବେଳୁ ମୁଁ କ'ଣ କରିବି କିଛି ବୁଝିପାରୁନି। ମୁଁ କହିଲି ହଉ ଦିଅର ତମେ ଯାଅ, ମୁଁ ଘରକୁ ଯାଉଛି, ମୋର ଲେଟ୍ ହେଲାଣି। ତାପରେ ସିଏ ଘରକୁ ଗଲା। ଆଉ ଦଶବନ୍ଧୁ ମୋ ଦେହ ପୁରା ବହୁତ ଚଉଡ଼ା ଦେହ, ଟିକେ ମୋଟି ମାଇକିନିଆ ଟାଇପ୍ର ମୋ ଦେହ, ଦୁଧ ଗାଣ୍ଡି ସବୁ ବହୁତ ବଡ଼, ଯିଏ ଦେଖିବ ତା'ର ସାଙ୍ଗେ ସାଙ୍ଗେ ଠିଆ ହେଇଯିବ। ଆଉ ମୋ ଦିଅର ସବୁବେଳେ ମୋତେ ଗେଇବା ପାଇଁ ତା ମନ ଉତ୍ସାହିତ ହୁଏ। ଡେଲି କେମିତି ଭାଉଜ ଭାଉଜ କରି ଗେଇବ, ସବୁବେଳେ ସେଇ ପ୍ଲାନିଂରେ ରହୁଥାଏ। ହଠାତ୍ ଗୋଟେ ଦିନ ତା ଭାଗ୍ୟକୁ ମୋ ବେଳା ବୋଧେ ଖରାପ ଥିଲା। ସେଦିନ ମୋ ଘରେ ଶାଶୁ ଶ୍ୱଶୁର କେହି ନଥିଲେ। ସେଇଦିନ ମୁଁ ମୋର ଗୋଟେ ଧରମ ଭାଇକୁ ଘରକୁ ଡାକିଥିଲି। ହଠାତ୍ ସେଇ ଟାଇମ୍ରେ ଧରମ ଭାଇ ଘରେ ଆସି ମୋର ଆଉ ତା'ର ନିର୍ଧୁମ ଚିପାଚିପି ହେଉଥିଲୁ। ସେତେବେଳେ ଧରମ ଭାଇ ମୋ ଗାଣ୍ଡି ପଟେ ମୁହଁ ଲଗେଇକି ମୋ ବିଆକୁ ଚୁଚୁମିକି ଚାଟିବାରେ ଲାଗିଛି। ମୁଁ ଆଉ କରି ଚିଲେଇବାକୁ ଲାଗୁଛି ଆସ୍ତେ ଚାଟ, କିନ୍ତୁ ସିଏ ମୋ ବିଆକୁ ପୁରା ଚାଟିବାରେ ପୁରା ବହୁଳ ଭାବେ ଚାଟୁଛି। କିଛି ଶୁଣୁନାହିଁ, ମୋ ବିଆକୁ ନଙ୍ଗା ଚାଟୁଛି। କହୁଛି ପ୍ରତିମା ଆଉ ଟିକେ ନଇଁ ପଡ଼, ତ ବିଆକୁ ଚାଟିଦେବି ଆଜି। ଆଉ ରାତି ପାହିଲେ ତ ସ୍ୱାମୀ ଆସିବ ଭାରି, ଆଉ ମୁଁ କ'ଣ ଆସିପାରିବି? ଏଇଆ କହି ଧରମ ଭାଇ ମୋ ବିଆକୁ ପୁରା ଚାଟିବାରେ ଲାଗୁଛି। ସେତେବେଳେ ଆମେ ଦୁଇଜଣ ପୁରା ଲଙ୍ଗଳା ହୋଇ ଦୁଧ ଆଉ ବିଆ ସେ ମୋର ଚାଟି ଚାଟି ପୁରା ହାଲିଆ କରିସାରିଲାଣି। ତା ବାଣ୍ଡକୁ ମୁଁ ଯେବେ ପାଟିରେ ନେବାକୁ ଯାଇଛି, ହଠାତ୍ ସେତିକି ବେଳେ ସେ ଦିଅର ଆସି ପହଞ୍ଚିଗଲା। ମୋତେ ଦେଖିଦେଇ କହିଲା ଭାଉଜ କ'ଣ କରୁଛ? ଆଉ ଇଏ ତମ ଧରମ ଭାଇ ଏବେ ଏମିତି ତମ ସହ କରୁଛନ୍ତି? ତାପରେ ଏହା ଦେଖି ଦେଖି ସେ ଦିଅର ରାଗିକି ସେଠୁ ପଳେଇଲା। କହିଲା ହଉ ଭାଉଜ ତମେ କରୁଥାଅ, ମୁଁ ଯାଉଛି। ମୁଁ ସେଠି ଡରିଗଲି ପୁରା। ମୁଁ ଭାବିଲି ଗାଁରେ କିଛି ହଲ୍ଲାପଲ୍ଲା କରିଦେବ। ତାପରେ ସେ ଗଲା ପରେ ମୁଁ ଦୁଆର ଦେଇଦେଲି। ଆଉ ଧରମ ଭାଇ